ଆପଣଙ୍କ ପିଲାଙ୍କ ଠାରେ କୃମିଜନିତ ସମସ୍ୟା ଦେଖାଯାଉଛି କି? ପିଲାଙ୍କୁ ଭୋକ ନହେବା, ପେଟ ଫୁଲିବା ଓ ଝଡ଼ିଗଲା ଭଳି ଲକ୍ଷଣ ଦେଖାଯାଉଛି କି? ଏହା ହୁଏତ କୃମି ଦୋଷର ଲକ୍ଷଣ ହୋଇପାରେ। ପିଲାଙ୍କ ଠାରେ କୃମି କାହିଁକି ହୋଇଥାଏ? ପିଲାଙ୍କ ଠାରେ କୃମି ଦୋଷ କ'ଣ? କୃମି ଦୋଷର କାରଣ ଓ ଲକ୍ଷଣ। କୃମି ପିଲାଙ୍କୁ ବ୍ୟାପେ କିପରି? କୃମି ଦୋଷରୁ ପିଲାଙ୍କୁ ଦୂରେଇ ରଖିବେ କିପରି? ଏଥର ପ୍ରେସ୍କ୍ରିପ୍ସନରେ ପିଲାଙ୍କ ଠାରେ କୃମିଜନିତ ସମସ୍ୟା ପରାମର୍ଶ ଦେବେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରଜିତ ପରିଡ଼ା। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ କରିବେ ଜାଣନ୍ତୁ ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ ଡାକ୍ତର ସୁକାନ୍ତ ପାଢ଼ୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।